ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା କେତେକ ଉପକାରୀ ଟିପ୍ସ। ଘରେ ଯଦି ଅର୍ଥାଭାବ ଦେଖା ଦେଇଥାଏ କିମ୍ବା କୌଣସି ରୋଜଗାର ବାଟ ମିଳୁନଥାଏ, ତେବେ ମିଠା ଅନ୍ନ ପ୍ରସ୍ତୁତ କରି ଗାଈମାନଙ୍କୁ ଦିଅନ୍ତୁ। ଦେଖିବେ ଏହାର ଉପକାରିତା ହେବ। ସକାଳେ ଉଠିଲା ପରେ ସବୁଠାରୁ ପ୍ରଥମେ ଭୂମିକୁ ପାଦ ଦେବା ପୂର୍ବରୁ ମାତା ଭୂମିକୁ ସ୍ମରଣ କରିବା ଉଚିତ। ଏହା ସହିତ ଦିନଟି ଆପଣଙ୍କର ବହୁତ ଶୁଭ ଓ ସଫଳ ମଧ୍ୟ ହେବ। ଘରେ ଯଦି ସମସ୍ୟା ଦେଖା ଦେଇଥାଏ, ତେବେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଗଛ ମୂଳରେ ଜଳ ଅର୍ପଣ କରିବା ସହିତ ଲକ୍ଷ୍ମୀ ମାଙ୍କର ମନ୍ତ୍ର ଏକମାଳ ଜପ କରିବା ଦ୍ୱାରା ଘରେ ଅର୍ଥ ଅଭାବ ଦୂର ହୋଇଥାଏ। ଶାସ୍ତ୍ର ଅନୁସାରେ କୌଣସି ମନ୍ଦିର କିମ୍ବା ଶ୍ମଶାନରେ କେବେ ବି ଶୋଇବା ଉଚିତ ନୁହେଁ। ଯଦି ଘରେ ଏକା ରହୁଛନ୍ତି, ତେବେ ମଧ୍ୟ ପାଣି ପାତ୍ର କିମ୍ବା ଲୁହା ପାଖରେ ରଖି ଶୁଅନ୍ତୁ। ପରବର୍ତ୍ତୀ ନମ୍ବର, ପୂଜାରେ ଠାକୁରଙ୍କୁ ଅକ୍ଷତ ଅର୍ପଣ କରିବା ସମୟରେ ଅକ୍ଷତ କେବେ ବି ଖଣ୍ଡିତ ହେବା ବା ଅର୍ଥାତ୍ ଭଙ୍ଗା ଚାଉଳ ହେବା ଉଚିତ ନୁହେଁ। ଏହା ଦ୍ୱାରା ଘରେ ଧନ ଲାଭ ହେବାର ସମସ୍ୟା ଦେଖା ଦେଇଥାଏ। ସୂର୍ଯ୍ୟଙ୍କ ପୂଜାରେ ଟଗର ଫୁଲ ବ୍ୟବହାର କରାଯାଏ ନାହିଁ। ସେହିପରି ମାତା ଦୁର୍ଗାଙ୍କୁ ଅରଖ ଫୁଲରେ ପୂଜା କରିବା ଅନୁଚିତ। କୌଣସି ଶୋଇଥିବା ବ୍ୟକ୍ତିଙ୍କୁ କେବେ ବି ଅଚାନକ ଉଠାଇବା ଉଚିତ ନୁହେଁ। ଏହା ବହୁତ ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଘରେ ଯଦି କୌଣସି ଲୋକ ରୋଗଗ୍ରସ୍ତ ହେଉଛନ୍ତି, ତେବେ ମହାମୃତ୍ୟୁଞ୍ଜୟର ମନ୍ତ୍ର ଜପ କରିବା ସହିତ ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରିବା ଦ୍ୱାରା ସମସ୍ତ ରୋଗ ଦୂର ହେବା ସହିତ ଆପଣଙ୍କର ମଙ୍ଗଳମୟ ହେବ। ସେଥିପାଇଁ ଏସବୁ ଜିନିଷ ଟିପ୍ସ ସବୁ ମନେ କରି ଧ୍ୟାନ ସହିତ କରନ୍ତୁ। ଆପଣଙ୍କର ଶୁଭମୟ ମଙ୍ଗଳମୟ ଘର ଶାନ୍ତି ରହିବ। ଜୟ ଜଗନ୍ନାଥ। ନମସ୍କାର। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ଦୟାକରି ଲାଇକ୍ ସେୟାର କରିବେ ଏବଂ ସବସ୍କ୍ରାଇବ୍ ଯେଉଁମାନେ ନ କରିଥିବେ କରିବେ। ଜୟ ଜଗନ୍ନାଥ।